ହେଇ ହାଲୋ କରିଦେ। ହାଲୋ ଟିକେ କରିଦେ ଜଇଁ ପାଖକୁ ହାଲୋ କରିଦବୁ ଟି। ଜଇଁ ପାଖକୁ ହାଲୋ କରିଦେ। ଜଇଁ ତ ଘାସ କାଟି ଦେଖିନି ଏପଟା ସେ ଦେଖିଦେଲା ମାନେ ଏଇ ବାଟଟା ସଳକ ମୁଁ ସେଇ ବାଟରେ ଯିବି ଆସିବି ଆଉ ଯା ଏପଟେ ଯା ହେଇଯା ଏପଟା ଲମ୍ବେଇକି ବଇଛି। ପଚାରୁନୁ ତୋ ମା ଜ୍ୱାଇଁ ପରା ଏଇଟା ଆଲୋ ଜ୍ୱାଇଁ ଜ୍ୱାଇଁ ଶୋଇଛନ୍ତି ଗୋଟା କୋଉଠି। କୋଉଠି ଜେଜେ ପାଖେ ତ ଦିଅ ମାଗି ଦିଅ ଦିଅ କହୁନୁ ଜେଜେ ଦିଅ ଜେଜେ କଣ୍ଟୁଛି ଅନୁଗୁଳ। ଆରେ ସେ କୋଚର ଆଖରେ କାହିଁ ଘାଣ୍ଟି ହଉଛୁ ନିଜେ ତ ମୁତିଛି କି ନିଜେ ଶୁଖି ଆଇଛି। ଦେଖାଯାଉଛି ନା ନାଇଁ ନା ସମସ୍ତେ ବହିନ୍ତି ଖାଇକରି ସିଏ ଆସି ବହୁତ ଖାଇକରି ଭଲ କଦଳକୁ କଟକଟିଆ ନା